2023 ଆରମ୍ଭରୁ 2023 ଶେଷ ପର୍ଯ୍ୟନ୍ତ ଏବେ ବଲିଉଡରେ ଛାଇ ରହିଛନ୍ତି ସନି ଦେଓଲ ଏବଂ ବବି ଦେଓଲ। ଗତ କିଛି ଦିନ ପୂର୍ବରୁ ସନି ଦେଓଲଙ୍କ ଭାଗ୍ୟ ବଦଳିଥିବା ବେଳେ ଏବେ ବଦଳିଲା ବବି ଦେଓଲଙ୍କ ଭାଗ୍ୟ। ତେବେ ଦୁଇ ଭାଇ ଏକା ସାଙ୍ଗରେ ଉଠିଲେ ଉପରକୁ। ପୂର୍ବରୁ ସନି ଦେଓଲଙ୍କ ଗଦର 2 ଫିଲ୍ମ ବକ୍ସ ଅଫିସରେ ରିଲିଜ୍ ହୋଇଥିଲା। ଫିଲ୍ମଟି 750 କୋଟି ଟଙ୍କା କଲେକ୍ସନ୍ କରି ସର୍ବାଧିକ ରୋଜଗାର କରିଥିବା ସନି ଦେଓଲଙ୍କ ପ୍ରଥମ ଫିଲ୍ମ ହୋଇଥିଲା। ଏହି ଫିଲ୍ମ ପରେ ବବି ଦେଓଲ ମଧ୍ୟ ଉପରକୁ ଉଠିଛନ୍ତି। ବବି ଦେଓଲ ଆନିମଲ ଫିଲ୍ମ କରି ସର୍ବାଧିକ ରେକର୍ଡ କରିଛନ୍ତି। ତେବେ ବବି ଦେଓଲଙ୍କ ଏହି ରେକର୍ଡ ଚାରିଆଡ଼େ ସୃଷ୍ଟି ହେଉଛି। ଆଜିକାଲି ବବି ଦେଓଲ ଫିଲ୍ମ ଆନିମଲର ସଫଳତାକୁ ଖୁବ୍ ଉପଭୋଗ କରୁଛନ୍ତି। ବବି ଦେଓଲ ବର୍ଷ ଧରି ହିରୋ ହୋଇ ଯେଉଁ ଖ୍ୟାତି ଅର୍ଜନ କରିପାରିନଥିଲେ, ସେ ବର୍ତ୍ତମାନ ଜଣେ ଭିଲେନ୍ ହୋଇ ଏହାକୁ ହାସଲ କରିପାରିଛନ୍ତି। ତେବେ ବବି ଦେଓଲ ଅରବାର ହକ୍ ଭୂମିକାରେ ଅଭିନୟ କରି ତାମିଲ ସୁପରଷ୍ଟାର ସୂର୍ଯ୍ୟାଙ୍କୁ ବହୁ ପ୍ରତୀକ୍ଷିତ ଫିଲ୍ମକୁ ଟକ୍କର ଦେଉଛନ୍ତି। ତେବେ ଆଗାମୀ ଫିଲ୍ମରେ ବବି ଦେଓଲଙ୍କୁ ଦେଖିବାକୁ ମିଳିବ। ତେବେ ତାମିଲ ସୁପରଷ୍ଟାର ସୂର୍ଯ୍ୟାଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ କଙ୍ଗୁଭାରେ ବବି ଦେଓଲଙ୍କୁ ଏକ ଭିଲେନ୍ ଭୂମିକାରେ ଦେଖିବାକୁ ମିଳିବ। 300 କୋଟି ଟଙ୍କା ବଜେଟରେ ଏହି ଫିଲ୍ମ ନିର୍ମାଣ କରାଯାଉଛି, ଯାହା ଆନିମଲ ଠାରୁ ମଧ୍ୟ 3 ଗୁଣ ଅଧିକ ଫିଲ୍ମ ବଜେଟ୍ ହେବ। ଏହା ଏକ ପ୍ୟାନ୍ ଇଣ୍ଡିଆ ଚଳଚ୍ଚିତ୍ର, ଯେଉଁଥିରେ ଦିଶା ପଟାନୀଙ୍କୁ ମଧ୍ୟ ଦେଖିବାକୁ ମିଳିବ। କଙ୍ଗୁଭାର ପାୱାରଫୁଲ୍ ଟିଜର ସୂର୍ଯ୍ୟାଙ୍କ ଜନ୍ମଦିନରେ ରିଲିଜ୍ ହୋଇଥିଲା। ତେବେ ନିର୍ମାତା ଏହା ଏକ ରିଲିଜ୍ ତାରିଖ ପ୍ରକାଶ କରିନାହାନ୍ତି। ରିପୋର୍ଟ ଅନୁଯାୟୀ ଏହା 2024ରେ ମୁକ୍ତିଲାଭ କରିବ। ଆହୁରି ମଧ୍ୟ ବବି ଦେଓଲଙ୍କୁ ଦେଖିବାକୁ ମିଳିବ ଏହି ଫିଲ୍ମରେ। ତେବେ ବବି ଦେଓଲ ଭିଲେନ୍ ଭୂମିକାରେ ବହୁତ କ୍ରେଜ୍ ଦେଖାଉଛନ୍ତି। ଭିଲେନ୍ ଭୂମିକାରେ ମଧ୍ୟ ବବି ଦେଓଲଙ୍କୁ ଏହି ଫିଲ୍ମଟି ମିଳିବ। ଫିଲ୍ମଟି ପ୍ରସ୍ତୁତ ହୋଇଯାଇଛି, କିନ୍ତୁ ପୱନଙ୍କ ପ୍ରତିଶ୍ରୁତି କାରଣରୁ ଏହାର ରିଲିଜ୍ ଚୂଡ଼ାନ୍ତ ହୋଇନାହିଁ। ତେବେ ଆସନ୍ତା ବର୍ଷ ଏହାର ରିଲିଜ୍ ହେବାର ସମ୍ଭାବନା ରହିଛି। ତେବେ ବବି ଦେଓଲ ଏହି ଫିଲ୍ମରେ ଦେଖିବାକୁ ମିଳିବେ ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି, କାରଣ ବବି ଦେଓଲ ଏବେ ଭିଲେନ୍ ଭୂମିକାରେ ବହୁତ ଉପରେ ରହିଛନ୍ତି। ବବି ଦେଓଲ ଯଦି ଏହି ଫିଲ୍ମ ମାଧ୍ୟମରେ ପୁଣି ଥରେ ଏଣ୍ଟ୍ରି କରନ୍ତି, ତେବେ ବବି ଦେଓଲଙ୍କ କ୍ୟାରିୟରର ଏହା ସଫଳ ଫିଲ୍ମ ହେବା ନେଇ ବହୁତ ଦର୍ଶକମାନେ କଳ୍ପନା ଜଳ୍ପନା ମଧ୍ୟ କରିବାର ପ୍ରଶ୍ନ ଉଠୁଛି।